ପ୍ରିୟ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୋର ନମସ୍କାର। ଖୁସିର କଥା, ବର୍ତ୍ତା ଟଙ୍କା ବଢ଼ିଲା, ମାସକୁ 500 ଟଙ୍କା ମିଳିବ। ସାମାଜିକ ସୁରକ୍ଷା ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ସମାଜର ଗରିବ ଲୋକଙ୍କ କଲ୍ୟାଣ କଥା ଚିନ୍ତା କରୁଛି। ବର୍ତ୍ତମାନ ଆମ ରାଜ୍ୟର 43 ଲକ୍ଷ ବେନିଫିସରୀ ଭତ୍ତା ପାଉଛନ୍ତି। ମୁଁ ଚାହେଁ ରାଜ୍ୟର ସବୁ ଏଲିଜିବଲ ବେନିଫିସରୀ ସାମାଜିକ ସୁରକ୍ଷା ପାଆନ୍ତୁ। ତାକୁ ଦୃଷ୍ଟିରେ ରଖି ନିକଟରେ ଆମେ ମଧୁବାବୁ ପେନସନ ଯୋଜନାରେ ଅଧିକ 5 ଲକ୍ଷ ଲୋକଙ୍କୁ ସାମିଲ କରିଛୁ। ଆପଣମାନଙ୍କ କଲ୍ୟାଣ ପାଇଁ ଆପଣ ପାଉଥିବା ଭତ୍ତାରେ ଅଧିକ 200 ଟଙ୍କା ବୃଦ୍ଧି କରାଗଲା। 15 ଫେବୃଆରୀ 2019 ରାଜ୍ୟର ସମସ୍ତ 48 ଲକ୍ଷ ବେନିଫିସରୀ 500 ଟଙ୍କା ଲେଖାଏ ଭତ୍ତା ପାଇବେ। ଆପଣମାନଙ୍କ ଖୁସିରେ ମୋର ଖୁସି। ନମସ୍କାର।